ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆଉ ବ୍ରେକିଂ ନ୍ୟୁଜ୍ ହେଲା ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ଡଲି ଭୂୟାଙ୍କର ଯାତ୍ରାକୁ ପ୍ରତ୍ୟାବର୍ତ୍ତନ ଆଗାମୀ ଯାତ୍ରା ବର୍ଷରେ। ଯାତ୍ରା ଜଗତର ଯୁବ ସଫଳ ଯୋଡ଼ି ଶୁଭାଶିଷ ଆଉ ପିଙ୍କି ଯାତ୍ରା ଚକୋଲେଟ୍ ରଙ୍ଗ ମଞ୍ଚରେ। ଗତକାଲିର ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଯାତ୍ରା ପ୍ରଭାବିତ। ଆଜି ପଖାଳ ଦିବସ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ମାର୍ଚ୍ଚ ମାସ 20 ତାରିଖ, ପବିତ୍ର ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ, କେଉଁ ନାଟକ ମଞ୍ଚସ୍ଥ କରିବେ? ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମଲେଖା ଚାଲୁଅଛି ଗୁରୁକୁଳ ବିଦ୍ୟା ମନ୍ଦିରରେ, BSNL ଟାୱାର ପାଖ, କୁଡ଼ା ବାଲେଶ୍ୱର, ଗୁରୁକୁଳ ବିଦ୍ୟା ମନ୍ଦିର। ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ଗଢ଼ନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର ସାଥିରେ। ଆଜି ହିଁ ଆଡମିସନ କରାନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର, ନିୟର BSNL ଟାୱାର, କୁଡ଼ା ବାଲେଶ୍ୱର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ଧବଳେଶ୍ୱର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ବଡ଼ ଆସାମର ଶ୍ରଦ୍ଧା ବାଲି। ରଚନା ଅଜୟ ସୋ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। କମାରଗା, ବାସୁଦେବପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ତବି ନାମୁ ଅଧା ବଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ। ସାଇକୁଳା ମେଳନ ପଡ଼ିଆ, ଉଦଳା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ। ବିଜୟନଗର, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଶ୍ରାବଣ ମାସର ଶେଷ ରାତି। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ। ଇଟାମାଟି ମେଡିକାଲ ପଡ଼ିଆ, ନୟାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। କାନପୁର, ଟାଙ୍ଗୀ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଚକୋଲେଟ୍ ରଙ୍ଗ ମଞ୍ଚର ଦ୍ୱିତୀୟ ଅଭିନୟ ରଜନୀ। ମଳିପଡ଼ା, ଖଣ୍ଡଗିରି, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଦେରେ ଧରାମ ଦୁଃଖ ପାସୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। କୋଖଡ଼ି, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ। ବନମାଳୀପୁର, ନୟାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ଯାତ୍ରା ଧଉଳି ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଖରାସାହାପୁର, ସୋର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ବିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ଅଭିନୟ ରଜନୀ। ଧବଳେଶ୍ୱର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ବାଟରେ ଅନ୍ଧାର ହେଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ତୃତୀୟ ଅଭିନୟ ରଜନୀ। ମାଣିବନ୍ଧ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ତୁ ଯେଉଁଠି ମୁଁ ସେଇଠି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱପ୍ନମହଲର ତୃତୀୟ ଅଭିନୟ ରଜନୀ। ହିଙ୍ଗୁଳା ଯାତ୍ରା ପଡ଼ିଆ, ଜେନାପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଝିଅ ତୁ ଅପରାଜିତା। ରଚନା ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ସୁଶୀଲ ଦାସ। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ଅଭିନୟ ରଜନୀ। ଅପଣ୍ଡା, ବନ୍ତ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଭୁଲି ଯା ଯାହା ଭୁଲ ହୋଇଛି।
ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଶୁକଳ ଚନ୍ଦନପୁର ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ, ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ଦ୍ୱିତୀୟ ଅଭିନୟ ରଜନୀ, କଖଡ଼ି ଧବଳେଶ୍ୱର କଟକ। ଆଜି ମଞ୍ଚସ୍ଥ ହେବ ନାଟକ ବାପ ଘରୁ ମୁଁ କରିଛି ପାପ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ନୂଆବନ୍ଧ ଆଠଗଡ଼ କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଝିଅଟି ସୀତାପରି, ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର। ଅପେରା ସାଇ ସମ୍ରାଟର ଦ୍ୱିତୀୟ ଅଭିନୟ ରଜନୀ, ଜୟପୁର ଡେଲାଙ୍ଗ ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ଆଖିକୁ ଅଜଣା ଲୁହ ଠିକଣା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ଦୁର୍ଗାର ତୃତୀୟ ଅଭିନୟ ରଜନୀ, ପାଥପୁର ବାଙ୍କି କଟକ। ଆଜି ମଞ୍ଚସ୍ଥ ହେବ ନାଟକ ନା ଭୁଲ ତୋର ନା ଭୁଲ ମୋର, ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀର ଦ୍ୱିତୀୟ ଅଭିନୟ ରଜନୀ, ବାଲୁଗା ନଇରୀ ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ସ୍କୁଲ ମାଷ୍ଟର, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଦୁର୍ଗାଶୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ପିପିଲି ଭେଦମାଣ ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ସଜନୀ ଆଖିରେ ଦିଟୁପା ଲୁହ, ରଚନା ଜୀବନ ଜେନା, ନିର୍ଦ୍ଦେଶନା ହରି ସାମନ୍ତ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ। ମନେ ରଖନ୍ତୁ, ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ସବୁଠାରୁ ବଡ଼ ଖବର ହେଲା, ଆଗାମୀ ଯାତ୍ରା ବର୍ଷ 2023-24 ଯାତ୍ରା ଜଗତର ଟ୍ରାଜେଡ଼ି କୁଇନ୍, ଡାଇଲଗ୍ କୁଇନ୍ ଡଲି ଭୂୟାଁ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରୁଛନ୍ତି, ଯାହାକି ଖୁବ୍ ଶୀଘ୍ର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ ଏବଂ ଡଲି ଭୂୟାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ମଧ୍ୟ ପ୍ରସାରଣ କରାଯିବ। ତେଣୁ ମନେ ରଖନ୍ତୁ, ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆଗାମୀ ଯାତ୍ରା ବର୍ଷରେ ଟ୍ରାଜେଡ଼ି କୁଇନ୍ ଡଲି ଭୂୟାଁ ଯାତ୍ରା ଦୁନିଆରେ। ସେହିପରି ଯାତ୍ରା ଜଗତର ସଫଳ ଯୋଡ଼ି ଶୁଭାଶିଷ ପିଙ୍କି, ଯିଏକି ବର୍ତ୍ତମାନ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଛନ୍ତି, ଆଗାମୀ ଯାତ୍ରା ବର୍ଷରେ ଯୋଗ ଦେଉଛନ୍ତି ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚରେ। ଗତକାଲିର ପ୍ରବଳ ବର୍ଷା ଯୋଗୁଁ ବହୁ ଯାତ୍ରା ଅନୁଷ୍ଠାନର ଶେଷ ମୁହୂର୍ତ୍ତରେ 3-4 ସିନ୍ ଥିବା ସମୟରେ ଯାତ୍ରା ପ୍ରଭାବିତ ହୋଇଅଛି। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।